ଆସନ୍ତୁ ଆଜିକ ପବିତ୍ର ଦିନରେ ଶୁଣିବା କେଦାର ବ୍ରତ କଥା। କେଦାର ବ୍ରତ କଥା। ଏକ ଦିନକରେ ନୈମିଷ ଋଷି କୁନ୍ତୀକୁ ଶଙ୍ଖୁଳି ଗଲେ। ବନସ୍ତରେ ଯାଉ ଯାଉ କୁନ୍ତୀଙ୍କୁ ଭେଟିଲେ। କୁନ୍ତୀଙ୍କୁ କୁଶଳ ପୁଛିଲେ। କୁନ୍ତୀ ବୋଇଲେ କି କୁଶଳ କହିବି। ଦୁର୍ଯ୍ୟୋଧନ ରାଜ୍ୟରେ ରାଜା ହେଲା। ଆମ୍ଭ ସହିତରେ ପୁତ୍ରମାନେ ବନବାସ କଲେ। ଅତି ଦୁଃଖ ପାଇଲେ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ତୁମ୍ଭେମାନେ କେଦାର ବ୍ରତ କର। ଏହା ଶୁଣି କୁନ୍ତୀ କହିଲେ, ସେ ବ୍ରତ କେଉଁ ଯୁଗେ କେଉଁ କାଳେ କେହୁ କରିଥିଲେ, କେଉଁ ରୂପେ ସେ ବ୍ରତ କରନ୍ତି। ଏହା ଶୁଣି ହରଷେ କହିଲେ, ଏବେ ଶୁଣିବା ହୁଅନ୍ତୁ। ପୂର୍ବକାଳେ ସତ୍ୟଯୁଗରେ ଏ ବ୍ରତ ସ୍ୱର୍ଗର ଅପସରୀମାନେ କରନ୍ତି। ଏବେ ତୁମ୍ଭେ ଏ ବ୍ରତ କର। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏ ବ୍ରତ କରିବ। ସର୍ବତ୍ର ରୁଦ୍ର ମଣ୍ଡଳ କାଟିବ। ତତ୍ପରେ ଈଶ୍ୱର ପାର୍ବତୀ ସ୍ଥାପିବ। ନନ୍ଦୀ ଭ୍ରୁକୁଟି ଦ୍ୱାରେ ସ୍ଥାପିବ। 21 ଖିଅରେ ବ୍ରତ କରିବ। ବ୍ରତରେ 21 ଗଣ୍ଠି ପକାଇବ। 21 ନାଡ଼ ଦୁବ କରିବ। 21 ଗୁଆ କରିବ। ଅପମାରଙ୍ଗ ଦାନ୍ତକାଠି 21 ଖଣ୍ଡ କରିବ। 21 ଫଡ଼ା ହଳଦୀ କରିବ। 21 ବର୍ଣ୍ଣର ଫୁଲ କରିବ। ବଟଫଳ 21 କରିବ। ବର ଓହଳ ଚେର 21 ଖଣ୍ଡ କରିବ। 21 ପାନପତ୍ର କରିବ। 21 ବର୍ଣ୍ଣର ଖଜା ପିଠା କରିବ। ଅଁଳା କୋଳି 21, ବଢ଼ା ପିଠା 21 କରିବ। କଦଳୀ ନଡ଼ିଆ ଆଖୁ ବାଢ଼ିବ। ଘୃତ ଦୀପ ଜାଳିବ। ଈଶ୍ୱର ପାର୍ବତୀଙ୍କୁ ସ୍ମରଣ କରିବ। ଶ୍ରୀ କେଦାରନାଥଙ୍କୁ ସ୍ମରଣ କରି ନୈବେଦ୍ୟ କରିବ। ଫୁଲ ଦୁବ ମଥାରେ ଘେନି ଯାହା ମନାସିବ ତାହା କେଦାରନାଥ ପ୍ରସନ୍ନ ହୋଇ ଦିଅନ୍ତି। ମନକାମନା ସିଦ୍ଧ କରନ୍ତି। ଏହା ଶୁଣି ପଚାରିଲେ, ଏ ବ୍ରତ କରି କେଉଁମାନେ କେଉଁ ଫଳ ପାଇଲେ ତାହା ମୋତେ କୁହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଶୁଣିମା ହୁଅନ୍ତୁ। ସତ୍ୟଯୁଗରେ ଏକ ବ୍ରାହ୍ମଣ ଚକୁରିଆ ପଣ୍ଡା ବୋଲି ଥିଲେ। ତାହାର ଭାରିଜା ନାମ ସୁଶୀଳା। ଚକୁରିଆ ପଣ୍ଡାଙ୍କର ଦୁହିତା ଯୋଡ଼ିଏ। ଗୋଟିକର ନାମ ଭାଗ୍ୟବନ୍ତୀ, ଅନ୍ୟଟିର ନାମ ପୁଣ୍ୟବନ୍ତୀ। ଅତି ଦରିଦ୍ର। ଗୋଟିଏ ଗାଁ ଗଲେ ମାଣେ ମିଳେ, 10 ଗାଁ ଗଲେ ମାଣେ ମିଳେ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ଦୁହିତା ଯୋଡ଼ିକ ଛିଣ୍ଡା କନା ଗଣ୍ଠି ପକାଇ ପିନ୍ଧୁଥାନ୍ତି। ଅତି କଷ୍ଟରେ ଦିନ ବଞ୍ଚନ୍ତି। ବନରୁ ଘଷି ଗୋଟାଇବାକୁ ଯାଉଥାନ୍ତି। ଅତି କଷ୍ଟରେ ଓ ଦୁଃଖରେ ଦିନ କାଟୁଥାନ୍ତି। ଏକ ଦିନକରେ ଘଷି ଗୋଟାଇବାକୁ ଦୁହେଁ ବନସ୍ଥକୁ ଯାଉଥିଲେ। ଘଷି ଗୋଟାଇ ଆଣି କୁଣ୍ଡିରେ ପୁରାଇଲେ। ସେଦିନ କାର୍ତ୍ତିକ ପୂର୍ଣ୍ଣିମା ତିଥି ସୋମବାର ହୋଇଥିଲା। ସ୍ୱର୍ଗର ଦେବକନ୍ୟାମାନେ ମଞ୍ଚକୁ ଆସିଥିଲେ। ଗୋଟିଏ ମଣ୍ଡପ ଦେଖିଲେ। ସେହି ମଣ୍ଡପ ଉପରେ ଦେବକନ୍ୟାମାନେ ରହୁଥିଲେ। ନଦୀକି ସ୍ନାନ କରି ଗଲେ। ସ୍ନାନ ସାରି ପାଟପତନି ପିନ୍ଧିଲେ। ସେହିଠାରେ ରୁଦ୍ରମଣ୍ଡଳ କାଟିଲେ। ଈଶ୍ୱର ପାର୍ବତୀ ସ୍ଥାପିଲେ। ନନ୍ଦୀ ଭ୍ରୁକୁଟି ସ୍ଥାପିଲେ। କେଦାରନାଥଙ୍କୁ ସ୍ମରଣ କଲେ। ବନସ୍ତରୁ 21 ବର୍ଣ୍ଣର ଫୁଲ ଆଉ 21 ଗୁଆ ଆଣିଲେ। 21ଟି ପାନ ଆଣିଲେ। 21 ବରଫଳ ଆଣିଲେ। 21 ଖଣ୍ଡ ବର ଓହଳ ଆଣିଲେ। 21 ଅଁଳା କୋଳି ଆଣିଲେ। 21 ଦୁବ ଆଣିଲେ। ବର ଓହଳକୁ 21 ଗଣ୍ଠି ପକାଇ ବ୍ରତ କଲେ। କଦଳୀ ନଡ଼ିଆ ଆଖୁ ପୂଜା କଲେ। କେଦାରନାଥଙ୍କୁ ସ୍ମରଣ କରି ଧୂପ ଦେଲେ। ନୈବେଦ୍ୟ କଲେ। ହୁଳହୁଳି ଦେଲେ। ଏମନ୍ତ ସମୟେ ଚକିରିଆ ପଣ୍ଡାଙ୍କର 2 ଝିଅ ଦେବକନ୍ୟାଙ୍କୁ ଦେଖିବାକୁ ଗଲେ। ଦେବକନ୍ୟାମାନେ ପୂଜା ସାରି ଦୁବ ତଣ୍ଡୁଳ ମଥାରେ ଘେନିଲେ। ବ୍ରତ ବାହୁରେ ବାନ୍ଧିଲେ। କେଦାର ଗୋସେଇଁକି ସାଷ୍ଟାଙ୍ଗ ହୋଇ ଦଣ୍ଡବତ କଲେ। ପୂଜା ପ୍ରସାଦ ଆନନ୍ଦରେ ପାଇଲେ। ହାତ ଧୋଇବାକୁ ବାହାରକୁ ଅଇଲେ। ଚକିରିଆ ପଣ୍ଡାର 2 ଝିଅ ସେଠାରେ ଠିଆ ହୋଇ ଦେଖି ଦେବକନ୍ୟାମାନେ ପଚାରିଲେ, ତୁମେ କିଏ ସେ କହ? ରାକ୍ଷସୀ କି ପିଶାଚୀ, ଭୂତ କି ଡାହାଣୀ? ନୁହିଲେ ସାପ ଦେବୁ, ତୁମ୍ଭେ ଜଳିଯିବ। ତାହା ଶୁଣି ଚକିରିଆ ପଣ୍ଡାର 2 ଝିଅ ଘଷି ଟୋକେଇ ଥୋଇ ଗୋଡ଼ ତଳେ ପଡ଼ି କହିଲେ, ଆମ୍ଭେ ଡାହାଣୀ ରାକ୍ଷସୀ ଭୂତ କିମ୍ବା ପିଶାଚ ନୋହୁଁ। ଚକିରିଆ ପଣ୍ଡାର 2 ଝିଅ, ଆମ୍ଭେ ଘଷି ପାଇଁ ଆସିଥିଲୁ। ପଦ୍ମ ସରୋବର ଦେଖି ରହିଲୁ। ଆମ୍ଭ ଘରେ ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ତାହା ଶୁଣି ଅପସରୀଏ ବୋଇଲେ, ତୁମ୍ଭେ କେଦାର ବ୍ରତ କର। ଏହା କହି ସେହି 2 ଭଉଣୀ କି 2 ଖଣ୍ଡ ବ୍ରତ ଦେଇ କହିଲେ, ତୁମ୍ଭେ 2 ଭଉଣୀ କେଦାର ବ୍ରତ କର। ଏହା କହି ଦେବକନ୍ୟାମାନେ ସ୍ୱର୍ଗକୁ ଚାଲିଗଲେ। ଚକିରିଆ ପଣ୍ଡାର 2 ଝିଅ ସ୍ନାନ କରିଗଲେ। ପିନ୍ଧିଥିବା କନା ଖଣ୍ଡିକ ହୁଡ଼ାରେ ରଖିଲେ। ସ୍ନାନ କରି ଆସି ଦେଖିଲେ ସେ କନା 2 ଖଣ୍ଡ ପାଟପତନି ହୋଇଛି। ସେହି ପାଟ ପିନ୍ଧିଲେ। ବର ଫଳ ଗୁଆ କଲେ। ବର ଓହଳ ବ୍ରତ କରି ବରପତ୍ର ପାନ କଲେ।
ବରଛାଲି ହଳଦୀ କରି 21 ନାଡ଼ ଦୁବ କଲେ। 21 ବର୍ଣ୍ଣର ଫୁଲ ଆଣି ବନସ୍ତରୁ ନାରିକେଳ କଦଳୀ ଆଖୁ ଆଣିଲେ। କେଦାରନାଥଙ୍କୁ ସ୍ମରଣ କରି ଓଷା ପୂଜିଲେ। ଅର୍ଘ୍ୟ ଦେଇ ହୁଳହୁଳି ଦେଲେ। ଫୁଲ ଦୁବ ଘେନି ବ୍ରତ ଲଗାଇଲେ। ପ୍ରସାଦ ପାଇଲେ। ଘଷି କୁଣ୍ଡି ଧରି ଘରକୁ ଗଲେ। କେଦାରନାଥଙ୍କ କୃପାରୁ ସେ ଘର କେଣେଇଗଲା। ଜଗତୀ ଅଟାଳି ହୋଇ ମେଢ଼ ମଣ୍ଡପ ହୋଇଛି। ଦୁଆରେ ହାତୀ ଘୋଡ଼ା ବନ୍ଧା ହୋଇଛି ଓ ପ୍ରହରୀମାନେ ଜଗିଛନ୍ତି। ଦୁଇ ଭଉଣୀ ତଟକା ହେଲେ। ଜଗତୀରେ ଥାଇ ପଣ୍ଡା ଦେଖୁଥିଲା। ଦୁଇ ଝିଅଙ୍କୁ ପାଛୋଟି ନେଲା। ଘଷି ଉବୁରିବା ବେଳକୁ ଘଷିଯାକ ସୁବର୍ଣ୍ଣ ହୋଇଛି। କେଦାରନାଥ କୃପାରୁ ନିଶ୍ଚିନ୍ତରେ ଘରଦ୍ୱାର କଲେ। ସେହି ଗ୍ରାମ ରାଜା ଚକିରିଆ ପଣ୍ଡାର ବଡ଼ ଝିଅକୁ ସାନ ଝିଅ ମନ୍ତ୍ରୀକି ବିବାହ ଦେଲେ। ଶ୍ରୀ କେଦାରନାଥଙ୍କ କୃପାରୁ ଦୁଇ ଭଉଣୀ ଉତ୍ତମ ସୁଖ ପାଇଲେ। ଦିନେ ରାଜା ମହାଦେଇ ହାତରେ ସୂତାବ୍ରତ ଦେଖି ସେ ସୂତାବ୍ରତ କଲରା ଗଛ ମୂଳରେ ଫିଙ୍ଗିଦେଲେ। ସୁନାର ବ୍ରତ ଆଣି ଲଗାଇଲେ। ମନରେ ବେଶୀ ଗର୍ବ କରିବାରୁ ଗର୍ଭଗଞ୍ଜନ ଶ୍ରୀ କେଦାରନାଥ ଗୋସେଇଁ ଜାଣିଲେ ଏହାଙ୍କ ଗର୍ଭକୁ ଖର୍ବ କରିବି। ତାଙ୍କରି ଯେତେ ଦ୍ରବ୍ୟ ଥିଲା ସେ ଦ୍ରବ୍ୟ ସବୁ କେଦାରନାଥ ହରଣ କଲେ। ଦିନକୁ ଦିନ ଚକିରିଆ ପଣ୍ଡାର ଝିଅ ଅନେକ ଦୁଃଖ ପାଇଲା। ରାଜା ମହାଦେଇ ଭିକ୍ଷା ମାଗିଲେ। ଯେଉଁ ବ୍ରତକୁ ଛିଣ୍ଡାଇ କଲରା ଗଛ ମୂଳରେ ଫିଙ୍ଗି ଦେଇଥିଲେ ସେ ଗଛ ମୂଳରେ ବ୍ରତ ପଡ଼ିଥିବାରୁ ସୁବର୍ଣ୍ଣ କଲରା ଫଳିଲା। ସେହି କଲରାକୁ ଚକିରିଆ ପଣ୍ଡାର ଝିଅ ନେଇ ବଣିକ ଘରେ ବିକ୍ରି କରି ପେଟ ପୋଷୁଥାନ୍ତି। ଏହିପରି ନାନା ଦୁଃଖ ପାଇଲେ। ରାଜ୍ୟ ଭ୍ରଷ୍ଟ ହେଲା। ହତ ଲକ୍ଷ୍ମୀ ହେଲେ। କେତେ ଦିନ ଗଲା ଉତାରୁ ରାଜାଙ୍କର ଭାରିଜା ଭାଗ୍ୟବତୀ ଚକିରିଆ ପଣ୍ଡା ଘରକୁ ଗଲେ। ଭାଗ୍ୟବତୀକୁ ମାତା ସୁଶୀଳା ପଚାରିଲେ, ତୁମ୍ଭେ କି ହେତୁ ହତଲକ୍ଷ୍ମୀ ହୋଇଛ? ଏହା ଶୁଣି ଭାଗ୍ୟବତୀ କହିଲେ, ରାଜା ସୂତାର ବ୍ରତ କାଢ଼ି ସୁନାର ବ୍ରତ ଲଗାଇଲେ। ସେ ବ୍ରତ କଲରା ଗଛ ମୂଳରେ ପକାଇ ଦେଲେ। ସେହି ଦିନଠାରୁ ହତଲକ୍ଷ୍ମୀ ହେଲା। ସୁଶୀଳା ଏହା ଶୁଣି କହିଲେ, ଚାଲ କେଉଁଠାରେ ବ୍ରତ ଫିଙ୍ଗିଛ ତାହା ଆଣିବା। ସେ କଲରା ଗଛ ମୂଳକୁ ବ୍ରତ ଆଣି ବାହୁରେ ବାନ୍ଧିଲେ। ଓଷା ପୂଜି ଦୁବ ପ୍ରସାଦ ଘେନିଲେ। ସେହି ବ୍ରତ କରିବାରୁ ସର୍ବଶୁଭ ହେଲା। ରାଜାରାଣୀ ସୁଖରେ ରହିଲେ। ଏପରି କେତେଦିନ ଉତାରୁ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଲା। ସେହିଦିନ କେଦାର ବ୍ରତ ପୂଜିବା ପାଇଁ ଭାଗ୍ୟବତୀ ସକାଳୁ ସ୍ନାନ କଲା। ଶ୍ରୀ କେଦାରନାଥଙ୍କୁ ସୁମରଣ କଲା। 21 ବର୍ଣ୍ଣର ଫୁଲ କଲା। 21 ଦୁବ କଲା। 21 ଖଣ୍ଡ ଅପମା ରଙ୍ଗ ଦାନ୍ତକାଠି କଲା। 21 ଗୁଆ କଲା। 21 ପାନ କଲା। 21 ବରଫଳ। 21 ଖଣ୍ଡ ବର ଓହଳ କଲା। 21 ଫଡ଼ା ହଳଦୀ ଖଜା କରି ବରା ପିଠା 21 କଲା। କଦଳୀ ନଡ଼ିଆ ଆଖୁ ବାଢ଼ିଲା। 21 ଘିଅରେ ବ୍ରତ କରି ସେହି ବ୍ରତରେ 21 ଗଣ୍ଠି ପକାଇଲା। ଗୃହ ଲିପା ପୋଛା କରି ସର୍ବତ୍ର ରୁଦ୍ରମଣ୍ଡଳ କାଟିଲା। ଈଶ୍ୱର ପାର୍ବତୀ ନନ୍ଦୀ ଭ୍ରୁକୁଟିକୁ ସ୍ଥାପିଲା। କେଦାରନାଥଙ୍କୁ ସ୍ମରଣ କଲା। କଥା ଶୁଣିସାରି ଓଷା ପୂଜିଲେ। ଦୁବ ପ୍ରସାଦ ଘେନିଲେ। ଏପରି ଓଷା ପୂଜି ଭାଗ୍ୟବତୀ କରିବାରୁ କେଦାରନାଥ ପ୍ରସନ୍ନ ହେଲେ। ରାଜା ରାଣୀ ଅତି ଆନନ୍ଦ ହୋଇ ସୁଖରେ ରହିଲେ। ରାଜ୍ୟ ପାଇଲେ। 7 ପୁତ୍ର 3 ଦୁହିତା ହେଲେ। କେଦାରନାଥଙ୍କ କୃପାରୁ ସୁଖରେ ରହିଲେ। ସର୍ବ ସମ୍ପଦ ମିଳିଲା। ତୁମ୍ଭେ କେଦାର ବ୍ରତ କର, ସାମ୍ରାଜ୍ୟ ପାଇବ। ନୈମିଷ ଋଷିଙ୍କଠାରୁ ବ୍ରତ କଥା ଶୁଣି କୁନ୍ତୀ ଶ୍ରୀ କେଦାର ବ୍ରତ କଲେ। କେଦାରନାଥଙ୍କ କୃପାରୁ ପଞ୍ଚପାଣ୍ଡବ ସାମ୍ରାଜ୍ୟ ପାଇଲେ। ଅତି ସୁଖରେ ରହିଲେ। ଏ ବ୍ରତ ଯେଉଁ ସ୍ତ୍ରୀମାନେ କରନ୍ତି ପୁତ୍ରବତୀ ଧନବତୀ ହୁଅନ୍ତି। ଅନ୍ତେ ବୈକୁଣ୍ଠ ଯାଆନ୍ତି। ଶ୍ରୀ କେଦାରନାଥ ବ୍ରତ କଥା ସଦାଜୟ ସମ୍ପୂର୍ଣ୍ଣ।